ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କରିବା ପାଲକ ପନିର। ଇଏ ଆମର ପିଆଜ, ରସୁଣ, ଅଦା ଆଉ ବିଲାତି, ତା ଜିରା ତେଲରେ ଫୁଟା ତେଲରେ ଭଜା ହେଇଯାଇଛି। ଆଉ ଇଏ ଆମର ପାଳଙ୍ଗ 3 ବିଡ଼ା, ଯାହାକୁ ଆମେ ସିଝେଇ ଦେଇଛୁ, ତାକୁ ଗ୍ରାଇଣ୍ଡିଙ୍ଗ କରିବୁ ବୋଲି ରଖିଛୁ। ଏବେ ଏ ଯେଉଁ ମସଲା ପ୍ରସ୍ତୁତ ହେଇଛି, ତାକୁ ଏବେ ଆଧିରେ ପଶିକି ଗ୍ରାଇଣ୍ଡିଙ୍ଗ ହେବ। ଏବେ ଆମ କଢ଼େଇ ଗରମ ହେଇଛି, ତା ଦେହରେ ତେଲ ପଡ଼ିଛି। ଏବେ ତା ଦେହରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିବ। ତେଲରେ ଟିକେ ପଡ଼ିଲେ ସେ ମସଲାଟା ଭାଜି ହେଇଯିବ। ହଳଦୀ ଗୁଣ୍ଡ ପଡ଼ିଯାଇଛି। ଏବେ ଆମର ହଳଦୀ ହେଇଯାଇଛି, ତା ଦେହରେ ଲଙ୍କା ଗୁଣ୍ଡ ପଡ଼ିବ। ଏଇଟା କାଶ୍ମୀର ମିର୍ଚ, ରାଗ। ଏଇଟା ଧନିଆ ଗୁଣ୍ଡ ଏବେ ପଡ଼ିଲା, ତାପରେ ଜିରା ଗୁଣ୍ଡ। ତାକୁ ଟିକେ ଭଲସେ ଭାଜି ଦେବାକୁ ପଡ଼ିବ। ଭାଜି ହେଇଗଲେ ତା ବାସ୍ନାଟା ଆସିବ। ତାପରେ ଇଏ ଭାଜି ହେଇଗଲା ପରେ ବର୍ତ୍ତମାନ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ ରଖିଥିଲୁ ପାଳଙ୍ଗର, ପାଳଙ୍ଗ ଆଉ ମସଲାକୁ ମିଶେଇ, ତାକୁ ଆମେ ଏବେ ପକାଇଦେବା। ଦେଖିପାରୁଥିବେ, କଲର୍ ବହୁତ ହି ବଢ଼ିଆ ଆସିଛି। ମୁଁ ଆପଣଙ୍କୁ ତ କହିବାକୁ ଭୁଲି ଯାଇଥିଲି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିକି ସିଝେଇବାର ଅଛି। ଦେଖନ୍ତୁ, ପାଳଙ୍ଗ ପୁରା ହେଇଯାଇଛି। ଆ ଦେହରେ ବର୍ତ୍ତମାନ ଆମେ ଟିକେ ଦହି ପକାଇବା। ଯଦି କାଜୁ ବଟା ଥିବ, କାଜୁ ବଟା ବି ଆପଣ ପକାଇ ପାରିବେ। ଏ ସାନ ଆମର ଖାଲି ହାତ ପୂରେଇ ଦେଉଛନ୍ତି। ଏବେ ତା ଦେହରେ ଡାଲଚିନି ଗୁଣ୍ଡ ପଡ଼ିବ, ଆଉ ଲୁଣ ବି ପଡ଼ିନଥିଲା, ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ଦେଖନ୍ତୁ, ହେଇଯାଇଛି ଆମ ତରକାରୀ। ଏତେ ଜୋର ବାସ୍ନା ହେଉଛି ଯେ ଇଏ ଖାଲି ମଝିରେ ମଝିରେ ଦେଖା କରିବାକୁ ପଳେଇ ଆସୁଛନ୍ତି ଖାଇବା ପାଇଁ। ଇଏ ଲୁଣ ପଡ଼ିଲା ସ୍ୱାଦ ଅନୁସାରେ। ବର୍ତ୍ତମାନ ପଡ଼ିବ ପନିର। ଇଏ ଆମର ଘର ପନିର, ଆମେ ଘରେ କରିଥିଲୁ। ବର୍ତ୍ତମାନ ଇଏ ଆମ ପାଳଙ୍ଗ ପନିର ହେଇଯାଇଛି। ମାନେ ଆମ ପାଳଙ୍ଗ ପନିର ହେଇଯାଇଛି। କେବଳ ଟେଷ୍ଟ ଦେଖିକି କହିବେ କେମିତି କ'ଣ ହେଇଛି, ବାକି ରହିଲା।